ବିଧାନସଭାରେ ଠିକ୍ ନୀତି ନିୟମ ଉପରେ ଉତ୍ତର ଆମେ ପାଇପାରୁନୁ। ବେଳେବେଳେ ଉତ୍ତର ଆସେ, ବେଳେବେଳେ ଉତ୍ତର ଆସେନି। କାହିଁ ଆସିପାରେନି ନା ତଥ୍ୟ ତଳ ସ୍ତରରୁ ଆସିପାରେନି। ତଥ୍ୟ ଆସିବା ପାଇଁ ସମୟ ନିଏ। ସବୁ କ୍ୱେଶ୍ଚିନ୍ର ଉତ୍ତର ସବୁବେଳେ ଆସି ପହଞ୍ଚିପାରିବ ତାହାର ମାନେ ନାହିଁ। ତେଣୁ ତଥ୍ୟ ନ ଆସିଲେ ଉତ୍ତର ଦେବା ଅସମ୍ଭବ ନାହିଁ। ବହୁ କ୍ୱେଶ୍ଚିନ୍, ଆମ କ୍ୱେଶ୍ଚିନ୍ ବି ଉତ୍ତର ଆମେ ପାଇପାରୁନୁ। କିଛି କ୍ୱେଶ୍ଚିନ୍ର ଉତ୍ତର ପାଉଛୁ, ବହୁ କ୍ୱେଶ୍ଚିନ୍ର ଉତ୍ତର ମିଳୁନି। ବିଧାନସଭାଟା ଗୋଟେ ଅନ୍ଧକାର ରହୁଛି। ତା'ର ନିୟମ ହେଉଛି 15 ଦିନ ଆଗରୁ କ୍ୱେଶ୍ଚିନ୍ କରିବ, ତା ଉତ୍ତର ତମେ ପାଇବ। ଏଇଟା ଉତ୍ତର ମିଳୁନି, ପତା ମିଳୁନି ଉତ୍ତରର। ତେଣୁ ବଡ଼ ଦୁଃଖଦାୟକ ଘଟଣା, ବିଧାନସଭାରେ ଠିକ୍ ନୀତି ନିୟମ ଉପରେ ଉତ୍ତର ଆମେ ପାଇପାରୁନୁ। ନାଇଁ ନାଇଁ, କ୍ୱେଶ୍ଚିନ୍ ମାନେ ୱାର୍କ ଆଉଟ୍ ଉପରେ ଭିତରେ ପଡ଼ିବ, ସମାଜ ଭିତରେ ପଡ଼ିବ। ଯେଉଁ ଡେଭଲପମେଣ୍ଟ ଚାଲିଛି ତାହାରି ଉପରେ କ୍ୱେଶ୍ଚିନ୍ ହୁଏ।